ଜୟ ଶ୍ରୀ ଜଗନ୍ନାଥ। ମୋର କୋଟି କୋଟି ଓଡ଼ିଆ ଜଗନ୍ନାଥ ପ୍ରେମୀ ଭକ୍ତବନ୍ଧୁଙ୍କୁ ହୃଦୟରୁ ପ୍ରଣାମ। ପୂର୍ବରୁ ମଧ୍ୟ ଆପଣମାନେ ଜଗନ୍ନାଥଙ୍କ ବିଷୟରେ ଅନେକ କବିତା ଶୁଣିଛନ୍ତି। ତେବେ ସେହିସବୁ କବିତାର ଲେଖକ ହେଉଛନ୍ତି ଶ୍ରୀ ମହେନ୍ଦ୍ର ନନ୍ଦ। ତେବେ ଚାଲନ୍ତୁ, ଆଜି ମଧ୍ୟ ତାଙ୍କରି ଲେଖନୀରୁ ଶୁଣିବା ଆଉ ଏକ ଭକ୍ତିପୂତ କବିତା। ତେବେ କବିତାର ଶୀର୍ଷକ ହେଉଛି ନିଃସ୍ୱ ହେବା ପାଇଁ କରୁନି ଦୁଃଖ। ନିଃସ୍ୱ କଲେ କର ବିଶ୍ୱ ବିହାରୀ ହେ, ମନରେ ମୋ ଦୁଃଖ ନାହିଁ। ସମୁଦ୍ର ମଝିରେ ଘର କଲା ପରେ କୁମ୍ଭୀରକୁ ଡର କାହିଁ? ନିଃସ୍ୱ କଲେ କର ବିଶ୍ୱ ବିହାରୀ ହେ, ମନରେ ମୋ ଦୁଃଖ ନାହିଁ। ସମୁଦ୍ର ମଝିରେ ଘର କଲା ପରେ କୁମ୍ଭୀରକୁ ଡର କାହିଁ? କପାଳ ଲେଖାରୁ ଭୋଗଉଛ ଫଳ କର୍ମର ଅଧୀନ କରି। ପାପ କରୁଛି କି ପୁଣ୍ୟ ମୁଁ କରୁଛି, ସେସବୁ ପାରୁନି ଜାଣି। କପାଳ ଲେଖାରୁ ଭୋଗଉଛ ଫଳ କର୍ମର ଅଧୀନ କରି। ପାପ କରୁଛି କି ପୁଣ୍ୟ ମୁଁ କରୁଛି, ସେସବୁ ପାରୁନି ଜାଣି। ଖାଲି ହାତ ନେଇ ପଠଉଛ ମୋତେ, ଖାଲି ହାତେ ଫେରିଯିବି। ଆସିଲା ବେଳେ ମୁଁ ଆସିଥିଲି ଏକା, ଗଲାବେଳେ ଏକା ଥିବି। ଖାଲି ହାତେ ନେଇ ପଠାଉଛ ମୋତେ, ଖାଲି ହାତେ ଫେରିଯିବି। ଆସିଲା ବେଳେ ମୁଁ ଆସିଥିଲି ଏକା, ଗଲାବେଳେ ଏକା ଥିବି। ଯାହା ତୁ କହିଛୁ ତାହା ମୁଁ କରୁଛି ତୋହର ନିର୍ଦ୍ଦେଶ ପାଇ। ମୁଁ କେବେ ମୋହର ନିଜର ନଥିଲି, ଆଜି ବି ନିଜର ନାହିଁ। ଯାହା ତୁ କହିଛୁ ତାହା ମୁଁ କରୁଛି ତୋହର ନିର୍ଦ୍ଦେଶ ପାଇ। ମୁଁ କେବେ ମୋହର ନିଜର ନଥିଲି, ଆଜି ବି ନିଜର ନାହିଁ। ଶରଣାଗତର ଚରଣ କମଳେ ଶରଣ ଟିକିଏ ପାଇଁ ଆସରା ଲୋଡ଼ୁଛି ଆସରା ଦେବାକୁ ବିଶ୍ୱାସକୁ ପ୍ରଭୁ ନେଇ। ଶରଣାଗତର ଚରଣ କମଳେ ଶରଣ ଟିକିଏ ପାଇଁ ଆସରା ଲୋଡ଼ୁଛି ଆସରା ଦେବାକୁ ବିଶ୍ୱାସକୁ ପ୍ରଭୁ ନେଇ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କବିତା ଆବୃତ୍ତିଟି ଆପଣଙ୍କୁ କେମିତି ଲାଗିଲା, ତାହା ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।